ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଶାଗୁ ଖାଇବା ଦ୍ୱାରା ଆମ ଶରୀର ପାଇଁ କି କି ଲାଭ ହୋଇଥାଏ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସାଧାରଣତଃ କୌଣସି ଉପାସ ସମୟରେ ଅଧିକାଂଶ ଲୋକ ଶାଗୁଦାନାରେ କ୍ଷୀରି, ଖେଚୁଡ଼ି କରି ସେବନ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ଫାଇଦା? ତେବେ ଆସନ୍ତୁ ସେସବୁ ସମ୍ପର୍କରେ ଜାଣିବା ଏବଂ ତାହା ଖାଇବା ଦ୍ୱାରା ଆମେ କି କି ଫାଇଦା ସବୁ ପାଇବା। ତେବେ ଏଠାରେ ଆମେ କହି ରଖୁଛୁ ଯେ 100 ଗ୍ରାମ ଶାଗୁରେ 350 କ୍ୟାଲୋରି ଏବଂ 67 ଗ୍ରାମର ଫ୍ୟାଟ୍ ରହିଥାଏ। ଏହା ବ୍ୟତୀତ ଏଥିରେ 85 ଗ୍ରାମ କାର୍ବ ଏବଂ 3 mg sodium, 1% calcium ଏବଂ 7% ଆଇରନ୍ ରହିଥାଏ। ତେଣୁ ସକାଳର ଜଳଖିଆରେ ଶାଗୁଦାନାରେ ତିଆରି ହୋଇଥିବା କୌଣସି ଜିନିଷ ଖାଇବା ଦ୍ୱାରା ପୁରା ଦିନ ଶରୀରରେ ଏନର୍ଜି ରହିଥାଏ। ଭିଟାମିନ୍, ମିନେରାଲ୍ସ, କାର୍ବ ଏବଂ କାର୍ବୋହାଇଡ୍ରେଟ୍ ରହିଥିବାରୁ ଏହା ଶରୀରରେ ତୁରନ୍ତ ଏନର୍ଜି ଦେଇଥାଏ। ଏହାଛଡ଼ା ଏହାକୁ ଖାଇବା ଦ୍ୱାରା ବହୁତ ସମୟ ପର୍ଯ୍ୟନ୍ତ ପେଟ ଭର୍ତ୍ତି ରହିଥାଏ। ଶାଗୁରେ ଫାଇବର ଏବଂ କାର୍ବୋସ୍ ପ୍ରଚୁର ପରିମାଣରେ ରହିଥିବାରୁ ଏହାକୁ ସେବନ କଲେ ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ଏହାକୁ ସେବନ କରିବା ଦ୍ୱାରା କବଜ, ଗ୍ୟାସ୍ ଆଦି ସମସ୍ୟା ଦୂର ହୋଇଥାଏ। ପ୍ରାୟତଃ ଉପବାସ ସମୟରେ ଅତ୍ୟଧିକ ଗରମ ଲାଗିଥାଏ। ଏହି ସମୟରେ ଶାଗୁଦାନରେ ଖେଚୁଡ଼ି ପ୍ରସ୍ତୁତ କରି ସେବନ କରିବା ଦ୍ୱାରା ଗରମ ଦୂର ହୋଇଥାଏ ଏବଂ ଏହା ଶରୀରକୁ ସତେଜ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଶାଗୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ଦୂର କରିଥାଏ। ଏହି ଦାନା ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ଶରୀରରେ ଶକ୍ତି ଦେବା ସହ ପେଟ ଫୁଲିବା, ଗ୍ୟାସ୍, ଅପଚ ଏବଂ କବଜ ସମସ୍ୟାକୁ ଦୂର କରିଥାଏ। ଶାଗୁରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଥାଏ, ଯାହାଦ୍ୱାରା ଶରୀରରେ ରେଡ୍ ବ୍ଲଡ୍ ସେଲ୍ସ ବୃଦ୍ଧି ପାଇଥାଏ। ଯଦି ଆପଣଙ୍କ ଶରୀରରେ ରକ୍ତର ଅଭାବ ରହିଛି, ତେବେ ତୁରନ୍ତ ଆପଣ ଖାଦ୍ୟରେ ଶାଗୁକୁ ସାମିଲ କରନ୍ତୁ। ଯଦି ଆପଣଙ୍କର ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଶାଗୁ ଆପଣଙ୍କ ପାଇଁ ବେଷ୍ଟ ରହିବ। ଏଥିରେ ପ୍ରଚୁର ମାତ୍ରାରେ ଫ୍ୟାଟ୍ ଏବଂ କ୍ୟାଲୋରି ରହିଥାଏ, ଯାହା ଖାଇବା ଦ୍ୱାରା ଶରୀରର ଓଜନ ଜଲ୍ଦି ବଢ଼ିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଉଚ୍ଚ ରକ୍ତଚାପର ସମସ୍ୟା ରହିଥାଏ, ତେବେ ଶାଗୁ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ହୋଇଥାଏ। ଶାଗୁ ଦାନା ଶରୀରରେ ରକ୍ତ ସଞ୍ଚାଳନ ସଠିକ୍ ରୂପେ କରିଥାଏ। ଏହି କାରଣରୁ ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଶାଗୁ ଖାଇବା ଉଚିତ। ତେବେ ଏହିସବୁ ଥିଲା ଶାଗୁ ଖାଇବାର ଫାଇଦା ଏବଂ ଆପଣଙ୍କର ଯଦି ଏହିସବୁ ସମସ୍ୟା ରହିଛି, ନିଶ୍ଚିତ ଭାବରେ ଆପଣଙ୍କ ଖାଦ୍ୟରେ ମଧ୍ୟ ଶାଗକୁ ମିଶାନ୍ତୁ। ତେବେ ଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।